ଏକ ସମୟର କଥା। ଗୋଟିଏ ଜଙ୍ଗଲରେ ଗୋଟିଏ ହେଟା ବାଘ ରହୁଥିଲା। ସେ ବହୁତ ବୁଦ୍ଧିମାନ ଏବଂ ଚତୁର ଥିଲା, କିନ୍ତୁ ତାର ବୟସ ବଢ଼ିଯାଇଥିଲା। ସେ ପୂର୍ବରୁ ଯେପରି ଶିକାର କରୁଥିଲା, ଏବେ ସେପରି ଶିକାର କରିପାରୁନଥିଲା। ଗୋଟିଏ ଦିନ ସେ ଭାବିଲା, ଏଭଳି ଖାଲି ପେଟରେ ମୁଁ କେମିତି ବଞ୍ଚିବି? ମୋତେ କିଛି ବୁଦ୍ଧିରେ ଶିକାର କରିବାକୁ ପଡ଼ିବ। ତେଣୁ ସେ ଗୋଟିଏ ଗୁହା ପାଖରେ ଯାଇ ଅସୁସ୍ଥ ହେବାର ଅଭିନୟ କଲା। କିଛି ସମୟ ପରେ ବାଘ ଭାଇ, କଣ ହେଲା ତୁମକୁ? ତୁମେ ବେଶୀ ଦୁଃଖୀ ଲାଗୁଛ। ହରିଣ ଭାଇ, ମୁଁ ବହୁତ ଅସୁସ୍ଥ ହେଇଗଲି। କିଛି ଗଣ୍ଡେ ଖାଇପାରୁନି କି ଶାନ୍ତିରେ ଟିକେ ଶୋଇପାରୁନି। ଦୟାକରି ନିକଟରେ ବସି ମୋତେ କିଛି ଆଶୀର୍ବାଦ କରିବ। ହରିଣ ମନେ ମନେ ଶଙ୍କା କଲା। ଦେଖିଲା ଗୁମ୍ଫା ଚାରିପଟେ ଅନେକ ପାଦଚିହ୍ନ ଅଛି। ସବୁ ଗୁମ୍ଫା ଭିତରକୁ ଯାଇଛି, କୌଣସି ପାଦଚିହ୍ନ ଗୁମ୍ଫା ଭିତରୁ ବାହାରକୁ ଆସିନାହିଁ। ବାଘ ଭାଇ, ତୁମ ଗୁମ୍ଫା ଭିତରକୁ ଯେତେ ଜଣ ଯାଇଛନ୍ତି, କିଏ ବି ବାହାରକୁ ଆସିନାହାନ୍ତି। ମୁଁ ମୂର୍ଖ ନୁହେଁ। ତୁମ ଯୋଜନା ଆମ ପାଖରେ କାମ ଦେବ ନାହିଁ। ଏମିତି କହି ସେ ଦୌଡ଼ିବାକୁ ଲାଗିଲା। ବାଘ ରାଗରେ ଗରଗର କରି ଉଠିଲା, କିନ୍ତୁ ତାକୁ ଧରିପାରିଲା ନାହିଁ। ଚତୁରତା ଓ ସତର୍କତା ଜୀବନର ସବୁଠାରୁ ବଡ଼ ଅସ୍ତ୍ର। ସଦାସର୍ବଦା ସତର୍କତାରେ ରହିବା ଆବଶ୍ୟକ, କାରଣ ବାହାରୁ ଯାହା ଭଲ ଲାଗେ ତାହା ସବୁବେଳେ ଭଲ ନୁହେଁ।